नमस्कार आमना सामना को आपन को स्वागत करुछी मु स्मृति लग्ना आज आम सहित आमना सामनार अतिथि के ए उत्साह आपनकर आसीबा स्वाभाविक आज आम सहित अछंती ओडिसा रो सुपरिचित चेहरा जने विचक्षण राजनीतिज्ञ खोला हृदय रो मणिष डॉक्टर दामोदर राउत स्वागत करिबा तांको कार्यक्रम को डॉक्टर राउत नमस्कार स्वागत करुछी आपन को कार्यक्रम को जगतसिंहपुर जिलापाल संग्राम केसरी महापात्र चासी मानको जेभळी भाबरे दुर्व्यवहार करिछंती ताको नै आपण प्रतिक्रियाशील होइछंती आपणको प्रतिक्रिया मध्य स्वाभाविक किंतु जणे उच्च शिक्षित मणिष चासी मानको कलर धरिबा तांको जातियाण आक्षेप करिबा आश्चर्य करू नै कि मणिषर निजर विचार बुद्धि ताको दुनिया दंडरे चिन्हा करै थाए जगतसिंहपुर जिलापाल संग्राम केसरी महापात्र ତାଙ୍କ ଘରଟା ହେଉଛି ସେହି ଜିଲ୍ଲାରେ ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀରେ ଏବଂ ରଘୁନାଥପୁରରେ ଯେଉଁଠି ସେ ଚାଷୀକି ଦୁର୍ବ୍ୟବହାର କରିବ ବୋଲି କୁହାଯାଉଛି ସେ ହେଉଛି ସେହି ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀ ଏବଂ ନିଜ ନିର୍ବାଚନକୁ ଯାଇ ନିଜ ଜିଲ୍ଲାରେ ଜିଲ୍ଲାପାଳ ହୋଇ ଯଦି ପ୍ରକୃତରେ ଏଭଳି ବ୍ୟବହାର କରିଥାନ୍ତି ଏହା ଅତ୍ୟନ୍ତ ଦୁର୍ଭାଗ୍ୟଜନକ ଏବଂ ସେଥିରେ ପ୍ରତିକ୍ରିୟା ପ୍ରକାଶ କରିବା ସ୍ୱାଭାବିକ କାହିଁକି ନା ଜିଲ୍ଲାପାଳ ସେ ଜିଲ୍ଲାକୁ ପାଳିବା କଥା କିନ୍ତୁ ଲୋକଙ୍କୁ ଦୁର୍ବ୍ୟବହାର କରିବା କଥା ନୁହଁ ସେ ଯଦି ଏଭଳି କରିଥାନ୍ତି ଅତ୍ୟନ୍ତ ଅନୁଚିତ ଅତ୍ୟନ୍ତ ଖରାପ କଥା ଏବଂ ଇଏ ହେଉଛି ତାଙ୍କର ବ୍ୟକ୍ତିଗତ ଅହଙ୍କାରର ଏକ ପ୍ରତୀକ ହୋଇପାରେ ନିୟମ କହୁଛି ଯିଏ ଯେଉଁ ଜିଲ୍ଲାକୁ ବିଲଙ୍ଗ କରନ୍ତି ସିଏ ସେଠାରେ ଜିଲ୍ଲାପାଳ ହୋଇପାରିବେ ନାହିଁ କିନ୍ତୁ ଏ କ୍ଷେତ୍ରରେ ବ୍ୟତିକ୍ରମ କାହିଁକି ତାଙ୍କର ସ୍ୱର୍ଗତ ପିତା ମୋର ଜଣେ ଅତି ଶୁଭଚିନ୍ତକ ଥିଲେ ଆଜ୍ଞା ସେତେବେଳେ ସଂଗ୍ରାମ ମହାପାତ୍ର ଓଏସ୍ ପାଇଲେ ସ୍ୱର୍ଗତ ପ୍ରତାପ ମହାନ୍ତି ରାଜସ୍ୱ ମନ୍ତ୍ରୀ ଥିଲେ ତାଙ୍କୁ କହିକରି ପାଖ ଜିଲ୍ଲାରେ ନିଯୁକ୍ତି ଦେବା ପାଇଁ ମୁଁ ପ୍ରୟାସ କରିଥିଲି ତାପରେ ତାଙ୍କ ସହିତ ମୋର ଦେଖା ହେଲେ ସାଉଥ କୋରିଆ ପରେ ଆସିଲେ ଗୋଟେ ଇସ୍ପାତ କାରଖାନା କରିବା ପାଇଁ ସେ ସମୟରେ ଜମି ଅଧିକରଣ ଦାୟିତ୍ୱରେ ଥିଲେ ସଂଗ୍ରାମ ମହାପାତ୍ର ଇଡ଼କୋର ଜଣେ ଲ୍ୟାଣ୍ଡ ଅଫିସର ହୋଇକରି ସେତେବେଳେ ତାଙ୍କର କାର୍ଯ୍ୟକଳାପ ଭଲ ନଥିଲା ଏବଂ ସେଠି ଠେଙ୍ଗା ଧରିକି ଲୋକଙ୍କୁ ବାଡ଼େଇଥିଲେ ବୋଲି ତାଙ୍କ ନାଁରେ କ୍ରିମିନାଲ୍ କେସ୍ ହେଇଥିଲା ସେ କେସ୍ ଏପର୍ଯ୍ୟନ୍ତ ଚାଲିଛି ତେ ପୁଣି କେମିତି ସେ ସେଠି କଲେକ୍ଟର ହେଲେ ମୁଁ କହିପାରିବିନି କିମ୍ବା ସେ ଜିଲ୍ଲାପାଳ ହେଲା ଦିନଠାରୁ ମୋ ସହିତ କେବେ କଥାବାର୍ତ୍ତା ହୋଇନାହାନ୍ତି ମୁଁ ତାକୁ ସେ ଜିଲ୍ଲାପାଳ ହେଲା ପରେ ଅନେକ ଥର ଟେଲିଫୋନ୍ କରିଥିଲି ସେ ମୋ ଟେଲିଫୋନ୍ ଧରନ୍ତି ନାହିଁ ତେଣୁ ମୁଁ ତାଙ୍କ ସହିତ କଥାବାର୍ତ୍ତା ହୁଏ ନାହିଁ ସେଠି ମୁଁ ଶୁଣିବାକୁ ପାଏ ଯେ ଲୋକପ୍ରତିନିଧି ସମ୍ମାନ ତାଙ୍କ ପାଖରୁ ପାଉନାହାନ୍ତି ସେ ଜନପ୍ରତିନିଧିଙ୍କୁ ଡାକୁନାହାନ୍ତି ଲୋକପ୍ରତିନିଧିଙ୍କୁ ପଚାରୁନାହାନ୍ତି ଗୋଟେ ପୂର୍ବରୁ କ୍ରିମିନାଲ୍ କେସ୍ ମଧ୍ୟ ଚାଲିଛି କାହା ବଳରେ ଏତେ ବଳିଆନ ହେଉଛନ୍ତି ବୋଲି ଆପଣ ଭାବୁଛନ୍ତି କଥା କହିବି ମୁଁ କିନ୍ତୁ ଏତିକି ଜାଣୁଛି ଯାହା ସେ କରୁଛନ୍ତି ବୋଲି ଶୁଣା ହେଉଛି ସେଇଟା ଉଚିତ ହେଉନାହିଁ ଜଣେ ଜିଲ୍ଲାପାଳଙ୍କର ସେଇଟା ଚରିତ୍ର ହେବା କଥା ନୁହଁ ଜିଲ୍ଲାପାଳ ଏ ପ୍ରତିକ୍ରିୟା ରଖିଛନ୍ତି ଏ ଯୁକ୍ତି ବାଢ଼ିଛନ୍ତି ଯେ ଯେଉଁମାନେ ମୋ ପଛରେ ଷଡ଼ଯନ୍ତ୍ର କରୁଥିଲେ ସେମାନେ ଏବେ ମୁହଁ ବନ୍ଦ କରି ଘରେ ବସିଛନ୍ତି ଏ ଇଙ୍ଗିତ କାହା ପାଇଁ ବୋଲି ଆପଣ ଭାବନ୍ତି ମୋର ଯେତିକି ଧାରଣା ଭିତରେ ଅଛି ଜିଲ୍ଲାପାଳଙ୍କର ବଦଳି କରିବାକୁ କେହି ଲାଗିନାହାନ୍ତି ଆଜ୍ଞା ତାଙ୍କର କାର୍ଯ୍ୟକଳାପ ଆପେ ଆପେ ବଦଳିବା ପାଇଁ ବାଟ ଫିଟାଉଛି କେହି ତାଙ୍କ ପାଇଁ ଚେଷ୍ଟା କରିନାହାନ୍ତି ମୁଁ ତ ବର୍ତ୍ତମାନ ବିଧାୟକ ନାହିଁ କିମ୍ବା ସଚିବାଳୟକୁ ମୁଁ ଯାଏନି କିମ୍ବା କୌଣସି ପଦାଧିକାରୀ କିମ୍ବା ମନ୍ତ୍ରୀ କିମ୍ବା ମୁଖ୍ୟମନ୍ତ୍ରୀ କାହା ସହିତ କଥାବାର୍ତ୍ତା ହୁଏ ନାହିଁ ତେଣୁ ମୁଁ ସେ ବିଷୟରେ ଚିନ୍ତା କରିପାରିବିନି କାଲି ତାଙ୍କର ଭାଷଣ ମୁଁ ଶୁଣୁଥିଲି ଆଜ୍ଞା ତାଙ୍କୁ କୁଆଡ଼େ ମୁଖ୍ୟମନ୍ତ୍ରୀ କହିଲେ ଯେ ତିର୍ତ୍ତୋଲ ଉପନିର୍ବାଚନ ପୂର୍ବରୁ ତୁମେ କ'ଣ ଚାହୁଁ କ'ଣ କଲେ ନିର୍ବାଚନ ଜିତିବାକୁ ଇଏ କୁଆଡ଼େ କହିଲେ ଦୁଇଟା ପୋଲ କରିଦେଲେ ସେ ଦୁଇଟା ପୋଲ କରିଦେଲେ ଏଇଟା ଗୋଟେ କେତେ ଅସଙ୍ଗତ କଥା ନିର୍ବାଚନ ପୂର୍ବରୁ ମୁଖ୍ୟମନ୍ତ୍ରୀ କଲେକ୍ଟରଙ୍କୁ କହିଲେ କ'ଣ କ'ଣ କଲେ ଭୋଟ୍ରେ ଜିତି ହେବ ନା ଦୁଇଟା ପୋଲ କରିଦିଅନ୍ତୁ ମୁଖ୍ୟମନ୍ତ୍ରୀ ପୋଲ କରିଦେଲେ କଥା କୁହାଯାଏ ଯେ ଆମର ଜଗତସିଂହପୁର ଜିଲ୍ଲା ଏହାର ମାଛୁଙ୍ଗା କେନାଲ ତାରଦଣ୍ଡା କେନାଲ ଆଜ୍ଞା ଦକ୍ଷିଣ ପଟରେ ମାଛୁଙ୍ଗା କେନାଲ ମାଛୁଆ କେନାଲର ଡାହାଣ ପଟ ବନ୍ଧ ଏବଂ ତାଳୁଣା କେନାଲର ବାମ ପଟ ବନ୍ଧ ଇଏ ଆମକୁ ଦେବୀ ଏବଂ ମହାନଦୀ ବନ୍ୟାରୁ ରକ୍ଷା କରେ ଜଗତସିଂହପୁରରେ କିନ୍ତୁ ଜଗତସିଂହପୁରରେ ଦୁଇଟି ପ୍ରାକୃତିକ ଜଳ ନିଷ୍କାସନ ପଥ ଅଛି ଏସ୍ୱାନଟା ହେଉଛି ଜଟାଧାର ମୁହାଣ ନିକଟବର୍ତ୍ତୀ ସମୁଦ୍ରକୂଳ ତଳ ଅଞ୍ଚଳ ସେଠି ଜଳସେଚନ ସୁବିଧା ନାହିଁ ଏବଂ ଇଏ ବୃଦ୍ଧା ହସୁଆ ପହଞ୍ଚିଲା ପରେ ତା'ର ଅନେକ ଶାଖା ଉପଶାଖା ସବୁ ବାହାରୁଛି ଜ୍ୱର ଭଳିଆ ସେଇ ବାଟେ ଯାଇକି ବର୍ଷା ପାଣିଟା ସମୁଦ୍ରକୁ ଯାଏ ସେଠି ମାଛ ଚାଷ କରିବାକୁ ଯାଇ ଅନେକ ଜାଗାରେ ନିଶ୍ଚାସନ ମଧ୍ୟ ରୋଧ କରାଯାଇଛି ତେଣୁ ପାଣିଟା ଜଗତସିଂହପୁର ଜିଲ୍ଲାରେ ସବୁ ପାଣି ଗଡ଼ିକରି ଯାଇକି ଏସୱାରେ ଡମ୍ପ ହେଇଛି ବର୍ତ୍ତମାନ ଏସୱାରେ 25ଟା ପଞ୍ଚାୟତରୁ
ପାଖାପାଖି 17-18 ପଞ୍ଚାୟତରେ 4 ଫୁଟରୁ ଅଧିକ ପାଣି, ଗାଁ ବୁଡ଼ିଛି, ଘର ବୁଡ଼ିଛି, ଧାନଧର୍ମୀ ବୁଡ଼ିଛି, ସମୁଦ୍ର ଭଳିଆ ଦେଖାଯାଉଛି। ଅଥଚ ଜିଲ୍ଲାପାଳ ସେ ଅଞ୍ଚଳକୁ ଯାଇନାହାନ୍ତି। 5 ଦିନ ତଳେ ଆଶ୍ଚର୍ଯ୍ୟର କଥା, ସମ୍ବାଦପତ୍ରରୁ ପଢ଼ିଲି ଯେ ରାଜ୍ୟରେ ଏ ଯେଉଁ ଲଗାଣ ବର୍ଷା ଫଳରେ 20ଟା ଜିଲ୍ଲାର 111ଟା ବ୍ଲକରେ 3656 ଗାଁରେ ପ୍ରାୟ 2,46,000 ଲୋକ ପ୍ରଭାବିତ ହୋଇଛନ୍ତି, ଏବଂ ତା ଭିତରୁ କେବଳ ଜଗତସିଂହପୁର ଜିଲ୍ଲାରୁ 11,36,000 ଲୋକ ପ୍ରଭାବିତ ହୋଇଛନ୍ତି। ଜଗତସିଂହପୁର ଜିଲ୍ଲାର ଲୋକ ସଂଖ୍ୟା ହେଉଛି 12 ଲକ୍ଷ, ସେଠି 11,36,000 କେମିତି ପ୍ରଭାବିତ ହେବେ, ଏ କଥା ରିପୋର୍ଟ କଲେକ୍ଟର ମଧ୍ୟ ଦେଇଥିବେ ମୁଁ ଭାବୁଛି। 45 ବର୍ଷ ଧରିକି ଆପଣ ରାଜନୀତିରେ ଅଛନ୍ତି, ବର୍ତ୍ତମାନ ଲୋକମାନେ ଏତେ ବର୍ଷ ଧରିକି ଗୋଟେ ସରକାର ଉପରେ ଆସ୍ଥା ପ୍ରକଟ କରିବା ପରେ ତାଙ୍କ ଭାଗ୍ୟ ବଦଳିଛି, ତାଙ୍କ ସମସ୍ୟା ଦୂର ହୋଇଛି। ଶୁଣନ୍ତୁ, ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଯୋଡ଼େ କଥା କହିଛନ୍ତି, ସରପଞ୍ଚମାନଙ୍କୁ ଜିଲ୍ଲାପାଳ କ୍ଷମତା ଦେଇଛନ୍ତି, ଏବଂ ଏଠି ମଧ୍ୟ ଯେଉଁ ନଗାଣ ବର୍ଷା ହେଲା ତାକୁ ରାଜ୍ୟ ବିପତ୍ତି ଭାବରେ ମୁଖ୍ୟମନ୍ତ୍ରୀ ଘୋଷଣା କରିସାରିଛନ୍ତି। ଯଦି ରାଜ୍ୟ ବିପତ୍ତି ଘୋଷଣା କଲେ ଯେ ଜିଲ୍ଲାର ଜିଲ୍ଲାପାଳ ସେ ବିଷୟରେ ତତ୍ପରତା ପ୍ରକାଶ କରିବେ ନା ନାହିଁ। ସବୁଠୁ ଦୁଃଖ ଲାଗିଲା ମୋତେ, ସେଠି ଏଇ ବର୍ଷା ଦାଉରୁ ରକ୍ଷା କରିବା ପାଇଁ 1800 ଲୋକଙ୍କୁ ଘରୁ ଆଣିକରି ବାତ୍ୟା ଆଶ୍ରୟସ୍ଥଳରେ ରଖାହେଲା, ଏବଂ ସେଠି ନିୟମ ହେଲା ସେମାନଙ୍କୁ ରନ୍ଧା ଖାଦ୍ୟ ନେଇକି ଯୋଗାଇବା କଥା, ତାଙ୍କୁ ଆଲୁଅ ଯୋଗାଇବା କଥା। ସେଠି ଯିଏ ବିଡ଼ିଓ ଅଛନ୍ତି, 1800 ଲୋକଙ୍କୁ ସାଇକେଲ ସେ 21ଟା ଜାଗାରେ ଆସି ରହିଲେ ବାତ୍ୟା ଆଶ୍ରୟସ୍ଥଳରେ, ସେଠିକି ଆଉ ନ ଯାଇକରି ନିଜେ ନ ବୁଝିକରି ଖବର ଦେଇଦେଲେ ପଞ୍ଚାୟତ ସେକ୍ରେଟାରୀମାନେ ତୁମେ ହାତରୁ ଖର୍ଚ୍ଚ କରି ରନ୍ଧା ଖାଦ୍ୟ ଖାଇବାକୁ ଦିଅ, ପରେ ବିଲ୍ ପଠାଇଲେ ଆମେ ପଇସା ଦେବୁ, ସିଏ କେଉଁଠୁ ପଇସା ଆଣିବେ। ତେଣୁ କେହି ଖାଇଲେନି, 1800 ଲୋକ ସେଠି ଭୋକ ଉପାସରେ ରହିଲେ, ଇଏ ହେଉଛି ଶାସନ। ରାଜ୍ୟରେ ବର୍ତ୍ତମାନ ଅଭିଯୋଗ ଆସୁଛି, ମାଳମାଳ ଅଭିଯୋଗ ଆସୁଛି ଯେ ଅମଲାତନ୍ତ୍ରର ରାଜ ଚାଲିଛି, ଅଫିସର୍ସଙ୍କ ରାଜ ଚାଲିଛି, ଜନପ୍ରତିନିଧିମାନେ ନିରବି ଯାଇଛନ୍ତି, ଏ କଥାରେ କ'ଣ ମତ ଆପଣଙ୍କର? ସାରା ଭାରତବର୍ଷରେ ଗଣତନ୍ତ୍ର ବର୍ତ୍ତମାନ ପଶ୍ଚାତମୁଖୀ ହୋଇଛି। ବିଜୁ ପଟ୍ଟନାୟକ ଯେତେବେଳେ 90 ମସିହାରେ ମୁଖ୍ୟମନ୍ତ୍ରୀ ହେଲେ, ସାରା ଭାରତବର୍ଷରେ କେଉଁଠି ହୋଇନଥିଲା, ବିଜୁ ପଟ୍ଟନାୟକ ନିଜ ରାଜ୍ୟ ଆଇନକୁ ସଂଶୋଧନ କରି ତ୍ରିସ୍ତରୀୟ ପଞ୍ଚାୟତ ରାଜ କରିଦେଲେ। ପଞ୍ଚାୟତ ନିର୍ବାଚନକୁ ନିର୍ଦ୍ଦଳୀୟ ଭାବରେ କରିବା ପାଇଁ ସେମାନେ ଆଇନ ଓଡ଼ିଶାରେ ନିର୍ଦ୍ଦଳୀୟ ଭାବରେ ପଞ୍ଚାୟତ ନିର୍ବାଚନ ହୁଏ, ଏବଂ ଖବରକାଗଜରେ ବିଜ୍ଞାପନ ଦେଲେ ଯେ ଓଡ଼ିଶାର ପ୍ରିୟ ଭାଇ ଓ ଭଉଣୀମାନେ ପଞ୍ଚାୟତ ନିର୍ବାଚନରେ ଭଲ ଲୋକ ଦେଖି ଭୋଟ୍ ଦିଅ। କିନ୍ତୁ ବର୍ତ୍ତମାନ ରାଜନୈତିକ ଦଳମାନେ ରଣକୌଶଳ ସ୍ଥିର କରୁଛନ୍ତି, ସେଗୁଡ଼ା ଭଲ ଲୋକ ଆସିବେ? ତେଣୁ ପ୍ରଧାନମନ୍ତ୍ରୀଙ୍କ ଆବାସ ଯୋଜନା, ଏଇ ବାଜପୁରଙ୍କର ହେଡ଼କ୍ଲର୍କ ତା ସ୍ତ୍ରୀ ଆରେଷ୍ଟ ହୋଇଛନ୍ତି, 34 ଜଣ ହିତାଧିକାରୀଙ୍କ ଟଙ୍କା ସେ ଖାଇଯାଇଛନ୍ତି, ସବୁଆଡ଼େ ଏଇ କଥା ଚାଲିଛି। ତେଣୁ ପଞ୍ଚାୟତରେ ଯଦି ଭଲ ଲୋକ ନ ଆସିବେ, ତାହେଲେ ଲୋକଙ୍କୁ ଯେତେ ପଇସା ଦେଲେ ମଧ୍ୟ ବରବାଦ ହେବ, କାମ ହେବ ନାହିଁ। ଯଦି ଆପଣ କହୁଛନ୍ତି ଯେ ଅମଲାତନ୍ତ୍ର ଶାସନ ହେଉଛି, ଅମଲାତନ୍ତ୍ର ଶାସନ ଯଦି ହେଉଛି, ସେ ଲୋକ ପ୍ରତିନିଧିମାନଙ୍କର ଅପାରଗତା ଯୋଗୁଁ, ଯଦି ଦକ୍ଷ ଲୋକ ପ୍ରତିନିଧି ରହିବେ, ଅମଲାମାନେ ପ୍ରଭୁତ୍ୱ ବିସ୍ତାର କରିପାରିବେନି। ଯଦି ଲୋକ ପ୍ରତିନିଧିମାନେ ଦକ୍ଷ ନ ହେବେ, ସେ ଯଦି ଗୋଟେ ଓଡ଼ିଆରେ କଥା ଅଛି, ବିଜୁ ବାବୁ ମୋତେ କହିଥିଲେ, ସମ୍ପତ୍ତି ଆହରଣ କରିବା ସାଧାରଣ ମଣିଷର ସ୍ୱାଭାବିକ ପ୍ରବୃତ୍ତି, ସେ ପ୍ରବୃତ୍ତି ଯଦି ନିଜକୁ ନିବୃତ୍ତ ରଖିବ, ସେ ହେବ ଲୋକ ପ୍ରତିନିଧି। ଡକ୍ଟର ଦାମ ରାଉତଙ୍କ ସହିତ ଆଲୋଚନା ଜାରି ରହିବ, ସମୟ ଛୋଟ ବ୍ରେକ୍ର। ବ୍ରେକ୍ ପରେ ସ୍ୱାଗତ, ଆମେ ଆଲୋଚନା କରୁଛୁ ଡକ୍ଟର ଦାମୋଦର ରାଉତଙ୍କ ସହିତ। ଆପଣଙ୍କ ସମୟର ରାଜନୀତି ଆଉ ସାମ୍ପ୍ରତିକ ରାଜନୀତିକୁ ଆପଣ କେମିତି ଦେଖନ୍ତି? ନାଇଁ, ଦିନ ବଦଳୁଛି। ଓଡ଼ିଶାର ଖଣି ଖାଦାନରେ, ବଣ ଜଙ୍ଗଲରେ, ନଦ ନଦୀରେ ଏତେ ପ୍ରାକୃତିକ ସମ୍ପଦ ରହିଛି, ଭାରତବର୍ଷରେ କୌଣସି ରାଜ୍ୟରେ ନାହିଁ। ପ୍ରାକୃତିକ ସମ୍ପଦ ସବୁ ଓଡ଼ିଶା ହେଉଛି ସବୁଠୁ ଧନୀ, କିନ୍ତୁ ଓଡ଼ିଶା ଲୋକ ହେଉଛି ସବୁଠୁ ଗରିବ। ତେଣୁ ଏଇଟା ନିର୍ଭର କରେ ନେତୃତ୍ୱ ଉପରେ, ନେତାଙ୍କର ମାନସିକତା ଉପରେ, ଲୋକପ୍ରତିନିଧିଙ୍କର ମାନସିକତା ଉପରେ। ଯଦି ସେମାନେ ଠିକଣା ନୁହନ୍ତି, ସେ ଯଦି ଅମଲାତନ୍ତ୍ର ଉପରେ ନିର୍ଭର କରିବେ, ତାହେଲେ ଅମଲାତନ୍ତ୍ର ନିଜର ସ୍ୱାର୍ଥ ଆଗେ ଦେଖିବ, ପରେ ଲୋକଙ୍କ କଥା ବୁଝିବ। ଆଜ୍ଞା, କ'ଣ ଆପଣ ଦେଖନ୍ତି ଏବେ, ସେବା ନା ସମ୍ପତ୍ତି ଆହରଣ? ମୁଁ ପୁରା କହିଲି କେଉଁଥିପାଇଁ କମ୍ପିଟିସନ୍। ମୁଁ ପୁରା କହିଲି ଯେ ସମ୍ପତ୍ତି ଆହରଣ କରିବା ସାଧାରଣ ମଣିଷର ସ୍ୱାଭାବିକ ପ୍ରବୃତ୍ତି, ସେ ପ୍ରବୃତ୍ତିରୁ ଯେ ନିଜକୁ ନିବୃତ୍ତ ରଖିବ, ସେ ହେବ ଲୋକ ପ୍ରତିନିଧି। ବର୍ତ୍ତମାନ ପୁରା ସମ୍ପତ୍ତି କରିବା ହେଉଛି ସାଧାରଣ ପ୍ରବୃତ୍ତି ଲୋକ ପ୍ରତିନିଧିମାନଙ୍କର, ତେଣୁ ଯାହା ହେବା କଥା ତା ପ୍ରତିଫଳିତ ହେଉନାହିଁ। ଏବଂ ସେ କଥା ଜଣେ ଲୋକ ଓଡ଼ିଶାରେ ଅତ୍ୟନ୍ତ, ମୁଁ ମୋର କ୍ଷୁଦ୍ର ଜୀବନ କାଳ ଭିତରେ ଅର୍ଦ୍ଧ ସପ୍ତାହ ଧରି ମୁଁ ରାଜନୀତିରେ ଅଛି। ସ୍ୱର୍ଗତ ବିଜୁ ପଟ୍ଟନାୟକ ମୋତେ ରାଜନୀତିକୁ ଆଣିଥିଲେ, ସେ ମୋର ପ୍ରଜ୍ଞା ପୁରୁଷ।
ମୁଁ ତାଙ୍କର ଜୀବନ ଦର୍ଶନ ତାଙ୍କର ନୀତି ଆଦର୍ଶକୁ ଯଥାସାଧ୍ୟ ଚେଷ୍ଟା କରିଛି ମୋ ଜୀବନରେ ପାଳନ କରିବା ପାଇଁ। ତେଣୁ ମୁଁ 22 ବର୍ଷ ମନ୍ତ୍ରୀ ହେଇଛି, ମୋ ବିରୁଦ୍ଧରେ ମୋର ଶତ୍ରୁ ପକ୍ଷ ମଧ୍ୟ ଦୁର୍ନୀତି କରିବା କଥା କେବେ କହିନାହାନ୍ତି କି ମୁଁ ଦୁର୍ନୀତି କରିନାହିଁ। କିନ୍ତୁ ଆଜିକାଲି କ'ଣ ହେଉଛି ସବୁ ଆକୁ ସବୁ ବୁଝିଲେ ସେଥିରୁ ବୁଝିବେ ଯେ ବିଜୁବାବୁଙ୍କର ଯାହା ଥିଲା ସ୍ୱପ୍ନ ଓଡ଼ିଶାକୁ ବଢ଼େଇବା, ତାଙ୍କର ପୁଅ ହିସାବରେ ନବୀନ ପଟ୍ଟନାୟକ ଓଡ଼ିଶା ପାଇଁ ବହୁତ କାମ କରୁଛନ୍ତି, କିନ୍ତୁ ସେ ବିକାଶଟା ବସ୍ତୁବାଦୀ ହେଉଛି। ଦାମ ରାଉତ ଜଣେ ସ୍ପଷ୍ଟବାଦୀ ବ୍ୟକ୍ତିତ୍ୱ, ଏ ସ୍ପଷ୍ଟବାଦିତା ଆପଣ ଆଉ କେଉଁ ରାଜନେତାଙ୍କ ଭିତରେ ଦେଖିଛନ୍ତି ଯିଏ ସମାଲୋଚନାକୁ ଡରିବେନି, କଟାକ୍ଷକୁ ଡରିବେନି, ଯାହା ଚାହିଁବେ ସେୟା କହିବେ, ଦଳ ଯାହା ବି ଥାଉ ନା କାହିଁକି? ସ୍ପଷ୍ଟବାଦିତା ହେଲେ କେମିତି ଦଣ୍ଡ ଭୋଗିବାକୁ ହୁଏ ମୁଁ ହେଉଛି ତାର ଗୋଟେ ଉଦାହରଣ। ଆଜ୍ଞା, ତେଣୁ ମୋତେ ଦେଖିକିରି ଅନ୍ୟମାନେ ସ୍ପଷ୍ଟବାଦୀ ହେଉନଥିବେ, ଏହାଦ୍ୱାରା କ'ଣ ଭାବିବାର ଅଛି? ଆଜ୍ଞା, ସେ ଦଣ୍ଡ ଆପଣଙ୍କୁ କିନ୍ତୁ ଆତ୍ମସନ୍ତୁଷ୍ଟି ଦେଇଛି ଯେ ଆପଣ ଦଣ୍ଡ ପାଇଛନ୍ତି, ତଥାପି ଯାହା ଲୋକଙ୍କ ସ୍ୱାର୍ଥରେ ସେ କଥାକୁ ଆପଣ ଉପସ୍ଥାପନ କରିଛନ୍ତି। ମୁଁ ମୋର କର୍ତ୍ତବ୍ୟ ଅନୁସାରେ ଲୋକଙ୍କ ସେବା କରୁଛି। ସ୍ୱର୍ଗତ ବିଜୁ ପଟ୍ଟନାୟକ ମୋତେ ଚାକିରି ଛଡ଼େଇକି ଆଣିଥିଲେ, ଆଣିଲାବେଳେ କହିଥିଲେ ଗୋଲାମ କରିବ, ତେବେ ଟୋକାମାନେ ଆଜିକାଲି ପାଠ କରି ଖାଲି ଗୋଲାମୀ କରିବ, ତୁମ ଦେଶ କଥା ଯେଉଁଠି ଜନ୍ମଲୁ ମାଟି କଥା ବୁଝିବନି, ଚାକିରି ଛାଡ଼ିଆ। ସେ ପାରାଦ୍ୱୀପ ବନ୍ଦର ମୁଁ କରିଥିଲି, କେତେ ସ୍ୱପ୍ନ ଦେଖିଥିଲି, ସେଇଠି ଯେଉଁ ସଂକୀର୍ଣ୍ଣ ମଣ୍ଡା ରାଜନେତାମାନେ ଶ୍ରମିକ ଆନ୍ଦୋଳନ ନାଁରେ ଏଭଳି ଅବସ୍ଥା କରୁଛନ୍ତି, ମାସରେ 18 ଦିନରୁ 22 ଦିନ ପାରାଦ୍ୱୀପ ପୋର୍ଟ ବନ୍ଦ ହୋଇଯାଉଛି। ତୁ ଆସି ଦାୟିତ୍ୱ ନେଲୁ, ତାଙ୍କ କଥା ଅନୁସାରେ ମୁଁ ଆସିଲି ଦାୟିତ୍ୱ ନେଲି। 1977 ମସିହାରୁ 2006 ମସିହା ପର୍ଯ୍ୟନ୍ତ ପାରାଦ୍ୱୀପ ବନ୍ଦର କର୍ତ୍ତୃପକ୍ଷ ଶ୍ରମିକ ଅଶାନ୍ତି ଦେଖିନାହାନ୍ତି, ଯାହାଫଳରେ ପାରାଦ୍ୱୀପ ବନ୍ଦର ଆଜି ଭାରତବର୍ଷରୁ 12ଟା ମେଜର ପୋର୍ଟ ଭିତରେ ଅନ୍ତତଃ ଦ୍ୱିତୀୟ ସ୍ଥାନକୁ ଯାଇସାରିଛି। ତ ସେଇଭଳି ଭାବରେ ନିଜେ ଯଦି ନିଷ୍ଠାର ସହିତ କାମ କରିବ ଅନେକ କଥା ହୋଇପାରିବ। କିନ୍ତୁ ଦାମବାବୁ ଏବେ ନିରବି ଯାଇଛନ୍ତି କାହିଁକି? ଦାମବାବୁଙ୍କୁ ଟିଆର୍ପି ମେକର କୁହାଯାଏ, ସବୁବେଳେ ରୋଚକ ତଥ୍ୟ ଗଣମାଧ୍ୟମ ସାମ୍ନାରେ ରଖିଥାନ୍ତି। ଓଡ଼ିଶାରେ ଗଣମାଧ୍ୟମ, ସେ ପ୍ରିଣ୍ଟ ମିଡ଼ିଆ ହେଉ କି ଇଲେକ୍ଟ୍ରୋନିକ୍ ମିଡ଼ିଆ ହେଉ, ଏମାନେ ସବୁ ବିଜ୍ଞାପନ ପାଖରେ ମୁଣ୍ଡ ନୁହାଁଇଛନ୍ତି। ସରକାର ବିରୁଦ୍ଧରେ ଯାଇକରି ସ୍ପଷ୍ଟବାଦୀ କଥା କହିବାକୁ କେହି ଚାହୁଁନାହାନ୍ତି। ତେଣୁ ମୁଁ କ୍ଷମତାରେ ଥିଲାବେଳେ ମିଡ଼ିଆ ବନ୍ଧୁମାନେ ମୋ ପ୍ରତି ବରାବର ଆସୁଥିଲେ ଏବଂ ମୋ କଥା ନେଲାବେଳେ ସେ କହୁଥିଲେ ଯେ ତାଙ୍କର ଟିଆର୍ପି ବଢ଼ୁଛି। ବର୍ତ୍ତମାନ ମୁଁ କ୍ଷମତାଚ୍ୟୁତ ହେଲା ପରେ, ଦଳରୁ ମୋତେ ବହିଷ୍କାର କରାଗଲା ପରେ, ମିଡ଼ିଆ ବନ୍ଧୁମାନେ ମୋ ପାଖକୁ ଆସିବାକୁ ସାହସ କରୁନାହାନ୍ତି କି ଆସୁନାହାନ୍ତି। ଅର୍ଗସ୍ତ ଆସିଛି ଆପଣଙ୍କ ପାଖକୁ, ଆଜି ମୁଁ ତ ଆସିଛି ଆପଣଙ୍କ ପାଖକୁ, ଅନ୍ୟମାନେ ତ ଆସୁ ଯେମିତି ଆସୁଥିଲେ ତ ସେମିତି କେହି ଆସୁନାହାନ୍ତି। ଏଇ ଅର୍ଗସ୍ତ ଯେତେବେଳେ ପ୍ରଥମରୁ ଥିଲା ମୁଁ ଧନ୍ୟବାଦ ଦେଉଛି, କିନ୍ତୁ ମୁଁ ନିରବ ଯାଇନି, ଆଉ ପ୍ରତିବାଦ କରିବାକୁ ଧୈର୍ଯ୍ୟ ନାହିଁ। କାହିଁକି ନାହିଁ ନା, କେତେକ ବ୍ୟକ୍ତିଗତ ଅସୁବିଧା ମୋର ଅଛି। ବର୍ତ୍ତମାନ ମୋର ପୁଅ ସେ ବିଜେଡ଼ିର ବିଧାୟକ ଅଛନ୍ତି ମୋ ନିର୍ବାଚନଟି ପାରାଦ୍ୱୀପରୁ, ମୁଁ ଯଦି ସରକାରଙ୍କୁ କିଛି ସମାଲୋଚନା କରିବି ଏଇଟା ତା ପ୍ରତି ବିପଦ ସୃଷ୍ଟି କରିବ, ଏକ। ଦ୍ୱିତୀୟ କଥା, ମୁଁ ବର୍ତ୍ତମାନ ପ୍ରତିବାଦ କଲେ ମୋ ସାଙ୍ଗରେ କିଏ ଅଛି? କାରଣ ବର୍ତ୍ତମାନ ପ୍ରତିବାଦ କରିବା ପାଇଁ ଏ ପିଢ଼ିର ଯୁବ ସମାଜ ମଧ୍ୟ ପ୍ରସ୍ତୁତ ନୁହନ୍ତି। ସମସ୍ତେ ନିଜେ କିଛି କିଛି ସୁବିଧା ହାସଲ କରିବା ପାଇଁ ନିଜ ଭିତରେ ପ୍ରତିଦ୍ୱନ୍ଦ୍ୱିତା କରୁଛନ୍ତି, ରାଜ୍ୟର କଥା ଲୋକଙ୍କ କଥା କେହି ବୁଝିବାକୁ ରାଜି ନୁହନ୍ତି। ତେଣୁ ସେଥିପାଇଁ ଭାରତବର୍ଷର ଗଣତନ୍ତ୍ରଟା ଗୋଟେ ପଶ୍ଚାଦମୁଖୀ ହେଇଛି, ଆକୁ ବ୍ୟକ୍ତି ଦୋଷ ନାହିଁ, ସମୟର ଦୋଷ, ଏବଂ ଯେଉଁମାନେ ରାଜନୀତିକୁ ଆସୁଛନ୍ତି ସାଧାରଣ ଜୀବନକୁ ଆସୁଛନ୍ତି, ସାଧାରଣ ଜୀବନର ତତ୍ତ୍ୱ କ'ଣ, ମହାତ୍ମା ଗାନ୍ଧୀଙ୍କ ଦର୍ଶନ କ'ଣ, ଭାରତବର୍ଷର ଐତିହ୍ୟ କ'ଣ, ଏ ଭାରତୀୟ ଗଣତନ୍ତ୍ରର କି ପରମ୍ପରା, ଆକୁ ସବୁ କେହି ବିଚାର କରୁନାହାନ୍ତି। ବର୍ତ୍ତମାନ ଆପଣ ଟିକେ ପୂର୍ବରୁ କହିଲେ ଯେ ଆପଣଙ୍କ ପୁଅ ମଧ୍ୟ ରାଜନୀତିରେ ଅଛନ୍ତି, ବିଜେଡ଼ିରେ ବିଧାୟକ ଅଛନ୍ତି। ଏଠି ଗୋଟେ ଛୋଟିଆ ପ୍ରଶ୍ନ ଯେ ଯଦି ଗୋଟିଏ ପରିବାରରେ ଦଳ ଭିନ୍ନ ଭିନ୍ନ ଥିବ, ଆପଣଙ୍କ କ୍ଷେତ୍ରରେ ବ୍ୟକ୍ତିଗତ ଭାବରେ ଜାଣିବା ପାଇଁ ଚାହିଁବି, ମତାନ୍ତର ହୁଏ କିନ୍ତୁ ମନାନ୍ତର ହୁଏ କି? ଆମର ତ ଦଳ କେତେ ବିଭେଦ ନାହିଁ। ଆଜ୍ଞା, ନାଇଁ ବର୍ତ୍ତମାନ ଆପଣ, ମୁଁ ତ କୋଉ ଦଳରେ ନାହିଁ, ବର୍ତ୍ତମାନ ଆପଣ ନିରପେକ୍ଷ, କିନ୍ତୁ ଗୋଟେ ସମୟରେ ଆପଣ ବିଜେପିରେ ଥିଲେ, ସିଏ ବିଜେଡ଼ିରେ ଥିଲେ। ବିଜେପିରେ ମୁଁ ଥିଲି ମାନେ ପରିବାରରେ ମତାନ୍ତର କି ମନାନ୍ତର ହେବାର ନାହିଁ, କାରଣ ମୁଁ କୌଣସି ଦଳରେ ନାହିଁ। ମୋ ପୁଅକୁ ସାହାଯ୍ୟ କରିବା ମୋର ହେଉଛି ଦାୟିତ୍ୱ, ମୁଁ ଯଦି ସାହାଯ୍ୟ କରିବା କଥା କରୁଛି। ଦାମ ରାଉତ 45 ବର୍ଷ ରାଜନୀତିରେ ରହିଛନ୍ତି, କେଉଁ କଥା ଆପଣଙ୍କ ପାଇଁ ଭଲ ହୋଇଛି, କେଉଁ କଥା ଆପଣଙ୍କ ପାଇଁ ଭଲ ହୋଇଛି? ମୋତେ ରାଜନୀତିକୁ ଆଣିଲା ପରେ ସ୍ୱର୍ଗତ ବିଜୁ ପଟ୍ଟନାୟକର ଅଖଣ୍ଡ ଭରସା ମୋ ଉପରେ ଥିଲା, ଯଦି ପଚାରୁଛ କହିଦେବି। ଆଜ୍ଞା,
62 ମସିହାରେ ବିଜୁ ବାବୁ ଯେତେବେଳେ ପ୍ରଥମେ ମୁଖ୍ୟମନ୍ତ୍ରୀ ଥିଲେ ସେତେବେଳେ ମୁଁ ଭେଟେରାନ କଲେଜର ଛାତ୍ରନେତା ଥିଲି। ସ୍ୱର୍ଗତ ରାମପ୍ରସାଦ ମିଶ୍ର ଥିଲେ ବିଭାଗୀୟ ମନ୍ତ୍ରୀ। ସେ ହଠାତ୍ ଗୋଟେ ନିଷ୍ପତ୍ତି ନେଲେ, ଏଣିକି ଭେଟେନାରୀ ଟେକ୍ନିସିଆନ ମାନଙ୍କୁ 10 ମାସିଆ ଟ୍ରେନିଂ ଦେଇକରି ତାଙ୍କୁ ଭେଟେନାରୀ ଆଶ୍ରୟଚନ କରାଯିବ। ତାର ପ୍ରତିବାଦ କରିବାକୁ ଆମେ ପିଲାମାନେ ଆସୁଥିଲୁ ବିଜୁବାବୁଙ୍କୁ ଦେଖା କରିବା ପାଇଁ। ବିଜୁବାବୁ ଶୁଣିଲେ ଟିକେ ମୂର ଭିତରେ ତାଙ୍କର ଅଛି, ଗାଳି ଦିଅନ୍ତି, ପାଟି କରନ୍ତି, ବାପା ମା' ପଇସା ଦେଉଛନ୍ତି ପାଠ ପଢ଼ିବାକୁ ନା, ଯଦି ରାଜନୀତି କରିବାକୁ କାହିଁକି ଏମିତି କହନ୍ତି। ତାଙ୍କ ସହିତ ମୋର ଦିନେ ଯୁକ୍ତି ହେଲା। ମୁଁ ଯୁକ୍ତି ହେଲା ଭିତରେ ମୁଁ କହିଲି, ଆଜ୍ଞା ଆପଣ କ'ଣ ଏତେ ବଡ଼ ବଡ଼ ଲୋକ, ଆମେ କେତେ କଥା ଆପଣଙ୍କ ସମ୍ପର୍କରେ ଶୁଣୁଛୁ, ଆପଣ କ'ଣ ଆମ କଥା ବୁଝୁନାହାନ୍ତି ନା କ'ଣ ବୁଝିବି। ମୁଁ କହିଲି, ଆପଣ ମୋତେ ଗୋଟିଏ କଥା କହିଲେ, ଏ IAS ଅଫିସର କ'ଣ ପଣ୍ଡିତ ସବୁଥିରେ, କୃଷି ବିଭାଗର ଡାଇରେକ୍ଟର IAS, ସେ ସ୍ୱାସ୍ଥ୍ୟ ବିଭାଗର ଡାଇରେକ୍ଟର IAS, ସେ ଭେଟେନାରୀର ଡାଇରେକ୍ଟର IAS। ମୁଁ କହିଲି, ଆପଣ IDC ତରଫରୁ ରାଇରଙ୍ଗପୁରରେ ଗୋଟେ 100 ମିଲ୍ କରିଥିଲେ, 4 ମାସ ପରେ 100 ମିଲ୍ଟା ଅଚଳ ହୋଇଗଲା। ସେତେବେଳେ ଶିଳ୍ପ ବିଭାଗର ଡାଇରେକ୍ଟର ଥିଲେ ଜଣେ IAS ଅଫିସର, ସେ ଶୁଣିକରି ଗଲେ ଦେଖିବା ପାଇଁ, ଦେଖିକି ଲେଖିଦେଲେ ଏ ମେସିନ୍ଟାକୁ ଚେଞ୍ଜ କରିଥିଲେ। ମେସିନ୍ଟା ଦାମ ହେଉଛି 36 ଲକ୍ଷ। ସେଇ ବିଭାଗରେ ଜଣେ ଇଣ୍ଡଷ୍ଟ୍ରିଆଲ ଇଞ୍ଜିନିୟର ଥିଲେ ଗୋବିନ୍ଦ ରାଉତ, ସେ ଡେପୁଟି ଡାଇରେକ୍ଟର ଥିଲେ। ତାଙ୍କର ସନ୍ଦେହ ହେଲା, କହିଲେ 4 ମାସ ଯାଇନି କାହିଁକି ଖରାପ ହେଲା ଏମିତି। ସେ ଗଲେ ଦେଖିବାକୁ, ତାଙ୍କୁ ଦେଖିସାରିଲେ ନଟ ବୋଲ୍ଟ କେତେଟା ବଦଳିଲେ 56 ଲକ୍ଷ, ଯେ 56 ଟଙ୍କାରେ ସେଇଟା ପୁଣି ଚାଲିଲା। ନହେଲେ IAS ଅଫିସରଙ୍କ କଥାରେ 36 ଲକ୍ଷ ଯାଇଥାନ୍ତା ନା, ତୁ କେବେ ଜାଣିଲୁ। ମୁଁ କହିଲି, ମୁଁ ଆଜ୍ଞା ପାଠ ପଢ଼ୁଥିଲି ସେଇଠି ସାନ୍ସାରେ, ମୋ ଭାଇଙ୍କ ପାଖରେ ରହୁଥିଲି, ସେ କଥାବାର୍ତ୍ତା ମୁଁ ଶୁଣିଛି। ସେ 2-4 ଜଣ ଅଫିସରଙ୍କୁ ଟେଲିଫୋନ୍ କଲେ, ସେମାନେ କ'ଣ କହିଲେ, ହଁ ସେଇଆ ହେଇଛି। ତେଣୁ ସେଇଦିନ ବିଜୁବାବୁ ମୋ କାନ୍ଧରେ ହାତ ପକାଇ ଥାପୁଡ଼ା ମାରି କହିଲେ, ତୁ ଟୋକା ବଢ଼ିଆ କଥା କହିଲୁ, ଆଜିଠୁ ମୋ ରାଜ୍ୟରେ ଅଲ୍ ଦି ଟେକ୍ନିକାଲ ଡିପାର୍ଟମେଣ୍ଟ ୱିଲ୍ ବି ମ୍ୟାନ୍ ବାଇ ଟେକ୍ନିକାଲ ପିପୁଲ। ରାଜ୍ୟର ସବୁଠୁ ଚର୍ଚ୍ଚିତ ପ୍ରସଙ୍ଗ ବର୍ତ୍ତମାନ ଦୁଷ୍ମନ୍ତ ଦାସ ହତ୍ୟା ମାମଲା, କେମିତି ଦେଖନ୍ତି ଏ ପ୍ରସଙ୍ଗକୁ ଆପଣ? ମୁଁ ସେ କଥାକୁ ଆଦୌ ଗୁରୁତ୍ୱ ଦେଉନି, କାରଣ ଦୀର୍ଘ 47 ବର୍ଷ 48 ବର୍ଷ ହେଲା ମୁଁ ସେ ଅଞ୍ଚଳରେ ରାଜନୀତି କରୁଛି। ପଙ୍କୁପାଳର ମନ୍ତ୍ରୀପାଟଣା ବୋଲି ଗୋଟେ ଛୋଟିଆ ଗାଁ, ସେଠି ମୋର ଜଣେ ସହପାଠୀ ବାନାବର ସତ୍ୟପତିଙ୍କ ଘର, ତାଙ୍କର 2 ପୁଅ ମଧ୍ୟ ଚାକିରି କରିଛନ୍ତି। ସେ ଗାଁରେ ମୁଁ ଗୋଟେ ପ୍ରାଇମେରୀ ସ୍କୁଲ କରିଛି। ତେ ଏ ଯେଉଁ ପିଲାଟି ଦୁଷ୍ମନ୍ତ କୁହାହେଉଛି, 1.5 ବର୍ଷ ତଳେ ତାଙ୍କର କେଉଁଠି ଆକ୍ସିଡେଣ୍ଟ ହେଲା, ତାଙ୍କ ଗୋଡ଼ କଟିଗଲା ନା କ'ଣ ହେଲା, ସେ ଦିନ ପାଇଁ ତ ମୋତେ କହିନାହାନ୍ତି। ତେଣୁ ଦୁଷ୍ମନ୍ତ ଦାସ ଯଦି କେବେ ମୋ ପାଖକୁ ଆସିଥାନ୍ତେ, ଏବେ ଯେଉଁ ହେଉଛି ତାଙ୍କୁ ଡାକ୍ତରଖାନାରେ ରୋଗ ଅବହେଳା କରାଗଲା। ସେ ଆପଣଙ୍କ ପୁଅଙ୍କ ପାଖକୁ ଯାଇଛନ୍ତି ବୋଲି ଏ ଅଭିଯୋଗ ମଧ୍ୟ ଆଣିଥିଲେ ଯେ ପୁଅଙ୍କ ପାଖକୁ ଯାଇନାହାନ୍ତି। ଆପଣଙ୍କ ପୁଅ ମଧ୍ୟ ସ୍ୱୀକାର କଲେ ଯେ ସେ ମୋ ପାଖକୁ ଆସିଥିଲେ ଗୋଟେ ଥର ଦେଖା କରିବା ପାଇଁ? ସେଟା ପୁଅ ତାଙ୍କୁ ଅପରିପକ୍ୱତାର ପରିଚୟ ଦେଇଛନ୍ତି। ଏଠିକି ସେ ଆସିଲେ ମୁଁ ଜାଣିଲି ନାହିଁ, ମୁଁ ପ୍ରାୟ 2 ମାସ ହେଲା ଏ ଘରେ ରହିଛି, ସେ ଗେଟ୍ ପାଖକୁ ଯାଇପାରୁନି ମୋ ଦେହ ଖରାପ ବୋଲି। ମୁଁ ଶୁଣିଲି ଏବେ ସେ ଆସିକି ଯେଉଁ ସିକ୍ୟୁରିଟି ମାନେ ରହୁଛନ୍ତି ଗେଟ୍ ପାଖରେ ଯେଉଁ ଘର, ତା ମା ଆଉ ସେ କ'ଣ ସେଠିକି ଆସିଥିଲେ, ମୋ ପୁଅକୁ ମଧ୍ୟ ଦେଖା କରିନାହାନ୍ତି। କିନ୍ତୁ ଗୋଟେ ମାନବିକତା ଦୃଷ୍ଟିରୁ ଯେତେବେଳେ ତା'ର ଆତ୍ମହତ୍ୟା ଘଟିଲା, ପୁଅ ତାକୁ ପୋଷ୍ୟ ଭାବରେ ଗ୍ରହଣ କରିଛି, ଯେ ତା'ର ଯେଉଁ ବିଧବା ସ୍ତ୍ରୀ, ତା'ର ଯେଉଁ ଛୋଟ ପିଲା ଝିଅ, ତାକୁ ପାଠ ପଢ଼ାଇବା ପାଇଁ, ବଡ଼ କରିବା ପାଇଁ ମୋ ପୁଅ ପ୍ରତିଶ୍ରୁତି ଦେଇ ତାଙ୍କୁ ସମସ୍ତ ସାହାଯ୍ୟ କରିବ, କିଛି ମୋ ପୁଅ କେତେ ଆସିନି। ସେହିଭଳି ଭାବରେ ଆଉ ଗୋଟେ କଥା ହେଇଛି, ଗୋଟେ ସେଠି ମୋର ବିରୋଧୀ ସତ୍ତ୍ୱେ ମୁଁ ଯେତେବେଳେ 85 ମସିହାରେ ପ୍ରଥମ ଥର ପାଇଁ ହାରିଗଲି, ସେତେବେଳେ ପଙ୍କପାଳ ବଡ଼ପାଳ ମଝିରେ ରାସ୍ତା କଟେ ଗୋଟେ ମଦ ଦୋକାନ ଖୋଲା ହେଲା, ମୋର ବିରୋଧ ସତ୍ତ୍ୱେ ମୁଁ ଅଟକାଇ ପାରିଲିନି। ସେଇ ମଦ ଦୋକାନରେ ସେ ଗାଁର କିଛି ଦୁଷ୍ଟ ଲୋକ ସବୁଆଡ଼େ ଅଛନ୍ତି, ମଦ ଫଦ ପିଅନ୍ତି, ଗୋଟେ ପିଲାଙ୍କୁ ସେଠି ଚାକିରି ରଖାଇଥିଲେ, ସବୁଦିନ ଆସିଠୁ ମାଗଣା ମଦ ପିଅନ୍ତି ବୋଲି ମୁଁ ଶୁଣେ। ଏବଂ ସେ ପିଲା କ'ଣ ଥରେ ପଇସା ମାଗିଲା ବୋଲି ସେ ମଦ ଢାଳିକି ତାକୁ ପୋଡ଼ିଦେଲେ, ସେ ମରିଗଲା। ଯେତେବେଳେ ମୁଁ ବିଧାୟକ ନଥିଲି, ମକଦ୍ଦମା ହେଲା ଉଲ୍ଲାସ ଜେନା ହତ୍ୟା ମାମଲା, ଉଲ୍ଲାସ ଜେନା ହତ୍ୟା ମାମଲା, ତାର ମୃତ୍ୟୁ ହେଲାନି 5-6 ବର୍ଷ ହେଲା, ଆଜି ଯାକେ ସେ କହୁନଥିଲେ, ଏବେ ଯାହା ନାଁ କହୁଛନ୍ତି ସେଇ ନାଁଟା ସେ ପ୍ରଥମରୁ କହିଥିଲେ, ସେ ଅବସ୍ଥା ସୁଧୁରି ଯାଇଥାନ୍ତା, ସେ ନାଁଟା ସେ କହୁନଥିଲେ, ନୁଚେଇକି ରଖୁଥିଲେ। ଅପରପକ୍ଷରେ ଯେଉଁ ଲୋକ ସେ ହତ୍ୟାକାଣ୍ଡରେ ସଂଶ୍ଲିଷ୍ଟ ସେଇମାନଙ୍କ ପ୍ରରୋଚନାରେ ସେ ମୋତେ ମଧ୍ୟ ବିରୋଧ କରୁଥିଲେ, କିନ୍ତୁ ମୁଁ ସେଥିପାଇଁ କିଛି କରିନି, କେବଳ ଥାନାରେ କହିଥିଲି ଯେ ନିରୀହ ଲୋକଙ୍କୁ ମକଦ୍ଦମାରେ ପଡ଼େନି, ଯେଉଁମାନେ ପ୍ରକୃତ ଦୁଷ୍ଟ ସେମାନଙ୍କୁ କର, ସେ କ'ଣ ହେଲା ମୁଁ ସେ ବିଷୟରେ ଜାଣିନି। କାହିଁକି ଅଭିଯୋଗ ଆଣୁଛନ୍ତି ଯେ ଦାମବାବୁ ସୁରକ୍ଷା ଦେଉଛନ୍ତି ଅଭିଯୁକ୍ତମାନଙ୍କୁ? ସେ ଯଦି ଯାଇକି ପଞ୍ଚକୁଆଳ ପଞ୍ଚାୟତରେ ଠିଆ ହୋଇକରି ଦାଣ୍ଡରେ ଏଇ କଥା ସେ କହନ୍ତି, ସେ ଲୋକ ତାଙ୍କୁ ବାଡ଼େଇକି ତାଙ୍କ ଗୋଡ଼ ଛୋଟା କରିଦେବେ, ଯଦି ମୋ ବିରୁଦ୍ଧରେ କହନ୍ତି।
ମୁଁ ସେସବୁ କାମ କରେନି ବୋଲି ଲୋକ ଜାଣିଛନ୍ତି। ଏବଂ ଛଅ ବର୍ଷ ପରେ ତାଙ୍କ ସାନ ଭାଇ ମାଆ ଆସି ଅଭିଯୋଗ ଏଇ ଛଅ ବର୍ଷ କୁଆଡ଼େ ଥିଲେ, ଯାହା ନା ଏବେ କହୁଛନ୍ତି ଯେ ଯେଉଁଦିନ ତ ହତ୍ୟା ହେଲା ତା ପରଦିନ କହିପାରିଥାନ୍ତେ, ଥାନାରେ କହିପାରିଥାନ୍ତେ, କହିଲେନି ଛଅ ବର୍ଷ କ'ଣ ପାଇଁ ଚୁପ୍ ଯାଇଥିଲେ। ଆଜ୍ଞା, ବର୍ତ୍ତମାନ ସମୟରେ ଦେଖିବାକୁ ମିଳୁଛି ବ୍ୟକ୍ତିଗତ ଜୀବନରେ ହେଉ, ସାମାଜିକ ଜୀବନରେ ହେଉ, ନୈତିକ ମୂଲ୍ୟବୋଧର ଅବକ୍ଷୟ ଘଟୁଛି, ଯାହାର ପ୍ରତିଫଳନ ଏସବୁ କଥା ବୋଲି ଆପଣ ଦେଖନ୍ତି କି? ସାରା ଦେଶରେ ବିଶେଷ କରି ଯୁବପିଢ଼ିରେ ନୈତିକ ଅଧପତନ ଅଧିକ ପରିମାଣରେ ଘଟୁଛି। ପ୍ରତିଦିନ ଖବରକାଗଜ ପୃଷ୍ଠା ଉଲଟାଇଲେ ମୁଁ ଗୋଟିଏ କଥାରେ ଉଦାହରଣ ଦେବି, ଅଞ୍ଜନା ମିଶ୍ର ଧର୍ଷଣ। ଆଜ୍ଞା, ଆମେ ସବୁ ସେତେବେଳେ ଷ୍ଟ୍ରାଇକ୍ କରିକି ଏମିତି ଆନ୍ଦୋଳନ କଲୁ, ଜାନକୀ ପଟ୍ଟନାୟକ କ୍ଷମତାଚ୍ୟୁତ ହୋଇଥିଲେ, ଗୋଟେ ଛବିରାଣୀ ହତ୍ୟା ହୋଇଥିଲା ଏ ଜଗତସିଂହପୁର ଜିଲ୍ଲାର ବିରିଡ଼ି ପାଖରେ, ତାଙ୍କୁ କିଛି ଦୁର୍ବୃତ୍ତ ଧରିକି ତାକୁ ଧର୍ଷଣ କଲେ ଏବଂ ତାକୁ ହତ୍ୟା କରିଦେଲେ। ସେଥିରେ ମଧ୍ୟ ଆନ୍ଦୋଳନ ଏଭଳି ହେଲା ଯେ ସାରା ରାଜ୍ୟ କମ୍ପିଲା। ବର୍ତ୍ତମାନ ପ୍ରତିଦିନ ଖବରକାଗଜ ଖେଳିଲା ବେଳକୁ ଗଣ୍ଡା ଗଣ୍ଡା ଖବର ସେଇଭଳି ଖବର ବାହାରୁଛି, କାଲି ନା ପରଦିନ ବାହାରୁଛି। କିଏ ଜାତୀୟ ସ୍ତରରେ ଯେଉଁ ଆକଳନ କରିଛନ୍ତି ସେ କହିଛନ୍ତି ଯେ ମହିଳାମାନଙ୍କ ଉପରେ ଅତ୍ୟାଚାର କରିବା ଓଡ଼ିଶାର ସ୍ଥାନ ହେଉଛି ଦ୍ୱିତୀୟ, ୟୁପି ହେଉଛି ପ୍ରଥମ, ଏବଂ ଏଠି ହତ୍ୟା ଧର୍ଷଣ ଲୁଣ୍ଠନ ଇଏ ତ ନୀତିଦିନିଆ କାମରେ ପରିଣତ ହୋଇଛି। ବର୍ତ୍ତମାନ କହିଲେ ଏଇ ବର୍ଷ ଭିତରେ ଯେତିକି ଚୋରା ଗଞ୍ଜେଇ ଧରା ହେଲାଣି ଆଗରୁ କେତେ ହୋଇଥିଲା, ଏଇ ଛଅ ମାସ ଭିତରେ ଯେତିକି ଧଳା ଜହର ବା ଚରସ ଧରା ହେଲାଣି ଆଗରୁ କେବେ ହୋଇଥିଲା। ତେଣୁ ଏସବୁ ହେଉଛି ପ୍ରଶାସନ କ'ଣ କରୁଛି, ଗଞ୍ଜେଇ ଚାଷ କଲେ ତ ଯାଇ ଗଞ୍ଜେଇ ବିକିବେ, ତ ଓଡ଼ିଶାରେ ଗଞ୍ଜେଇ ଚାଷକୁ ରୋଧ କରିପାରିବେନି, ଆଗରୁ କେବେ ହେଉଥିଲା। ତେଣୁ ଏସବୁ ଅନେକ କଥା ଅଛି, ତାକୁ ଆଲୋଚନା କରି କିଛି ଲାଭ ନାହିଁ। ତ ବର୍ତ୍ତମାନ ଦାୟିତ୍ୱବୋଧ ରହିବା କଥା ସାଧାରଣ ଜୀବନରେ, ସେ ଦାୟିତ୍ୱବୋଧ ରହୁନାହିଁ ବୋଲି ଏସବୁ ଘଟଣା ଘଟୁଛି। ଶେଷ ପ୍ରଶ୍ନ ଆପଣଙ୍କୁ ରହିବ ବା ଶେଷ ଅନୁରୋଧ ଆପଣଙ୍କୁ ରହିବ, ଯେଉଁମାନେ ଚାହୁଁଛନ୍ତି ରାଜନୀତିରେ ଆସିବା ପାଇଁ, ବିଶେଷ କରି ଯୁବପିଢ଼ି ଯେଉଁମାନେ ରାଜନୀତିରେ ଆସିବା ପାଇଁ ଆକୃଷ୍ଟ ହେଉଛନ୍ତି, ସେମାନଙ୍କ ପାଇଁ ଆଦର୍ଶ କ'ଣ ରହିବା ଉଚିତ, ସେମାନଙ୍କ ପାଇଁ ଉଦ୍ଦେଶ୍ୟ କ'ଣ ରହିବା ଉଚିତ? ସେମାନେ ମହାତ୍ମା ଗାନ୍ଧୀଙ୍କ ଆତ୍ମଜୀବନୀ ପଢ଼ନ୍ତୁ, ସ୍ୱାଧୀନତା ସଂଗ୍ରାମର ଇତିହାସ ପଢ଼ନ୍ତୁ, ସ୍ୱାଧୀନତା ପ୍ରାପ୍ତି ବେଳକୁ ଦେଶର ଅବସ୍ଥା କ'ଣ ଥିଲା ତାକୁ ଜାଣନ୍ତୁ, ଏବଂ ସେ ଅବସ୍ଥାକୁ ବଦଳାଇବା ପାଇଁ ଲୋକପ୍ରତିନିଧିଙ୍କ ଦାୟିତ୍ୱ କ'ଣ ତାକୁ ଜାଣନ୍ତୁ, ତାପରେ ଆସନ୍ତୁ। ଯଦି ସମ୍ପତ୍ତି ଆହରଣ ପାଇଁ କରିବାକୁ ଆସୁଥିବେ ତାହେଲେ ତାଙ୍କ କଥା ସେ ବୁଝିବେ, ମୋର କିଛି କହିବାର ନାହିଁ। ମୁଁ ପୁରା କହିଲି ସମ୍ପତ୍ତି ଆହରଣ କରିବା ସାଧାରଣ ମଣିଷର ସ୍ୱାଭାବିକ ପ୍ରବୃତ୍ତି, ସେ ପ୍ରବୃତ୍ତି ଯେ ନିଜକୁ ନିବୃତ୍ତ ରଖିବ ସେ ହେବ ଲୋକପ୍ରତି, ତା ନ କରିକି ଯେ ଲୋକପ୍ରତି ହେଇକି ସମ୍ପତ୍ତି ଆହରଣ କରିବ, ସମ୍ପତ୍ତି ଆହରଣ କରିବାକୁ ହେଲେ କରିବାକୁ ହୁଏ ଦୁର୍ନୀତି, ଦୁର୍ନୀତି ହେଉଛି ଶେଷର ଆରମ୍ଭ। ବହୁତ ବହୁତ ଧନ୍ୟବାଦ ଅନେକ ପ୍ରସଙ୍ଗରେ ନିଜର ମତ ରଖିଥିବାରୁ ଏବଂ ସ୍ପଷ୍ଟବାଦୀ ହୋଇ ପୁଣି ଥରେ ସ୍ପଷ୍ଟ ହିସାବରେ ଲୋକଙ୍କ ସାମ୍ନାରେ ମତ ଉପସ୍ଥାପନ କରିଥିବାରୁ ବହୁତ ବହୁତ ଧନ୍ୟବାଦ। ବହୁତ ଧନ୍ୟବାଦ। ସମୟ ହେଉଛି ଆମ୍ନା ସାମ୍ନାକୁ ଏଠି ରଖିବା, ବିଦାୟ ଦିଅନ୍ତୁ, ନମସ୍କାର।